श्रीमद्भागवत चतुर्थ स्कंद अष्टम अध्याय। ओं गं गणपतये नमः। ध्रुवचरित। नमामि अंबिकासुत चरण पंकज सर्वदेवंक मध्ये जानाम विघ्नराज। अम्बरीश गिरि समुद्रर कलेवर किरीट कुंडल कंठे बार मनोहर। तुंग वृक्षस्थल दीर्घ सोहे भुजचारी अक्षय अमृत तृण पापांकुशधारी। ଯାହାର ପ୍ରସନ୍ନ ବୋଲେ ଜଳ ବୃଦ୍ଧି ତୁଟେ ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ। ମୋର ଚିତ୍ତେ ପ୍ରସନ୍ନ ହୁଅ ହେ ଲମ୍ବୋଦର କହେ ଭାଗବତ ବାଣୀ ସଂସାରରେ ସାର। ଭକ୍ତି ଯୋଗ ମଧ୍ୟ ଯେ ଉତ୍ତମ ଭାଗବତ କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ। ଶପଥ ବରଷ ପୁତ୍ର ଘୋର ତପ କଲା ମାତୃ ସପତ୍ନୀର ବାକ୍ୟ ହରିଙ୍କୁ ଭଜିଲା। ପିତା ଜାନୁ ଆରୋହଣ ଭଙ୍ଗ ଦୋଷ ମନେ ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ। ଯାର ଘୋର ତପ ଦେଖି ଭୃଗୁ ମନ ତୋଷେ ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମନେ ଭାସେ। ଜନନୀ ସହିତେ ଧ୍ରୁବ ଗମଇ ଆକାଶେ ଦର୍ଶନ ମାତ୍ରେ ତ୍ରିକାଳର ପାପ ନାଶେ। ଅଧିକ ଆୟୁଷ ଲଭେ ତ୍ରିଦଶରସି ସମା ଯାର ଭାବନ ଲଭନ୍ତି ଇନ୍ଦ୍ର ହର ବ୍ରହ୍ମା। ତାହାର ଚରିତ ଯେ ଶୁଣନ୍ତି ସାବଧାନେ ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ। ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ କହିବି ପ୍ରସନ୍ନ ହୁଅ ମତେ ଗଣନାଥ। ପୁଣ୍ୟକ୍ଷେତ୍ର ବନେ ସରସ୍ୱତୀ ତଟେ ରହି ମୈତ୍ରେୟ ମୁନି ଯେ ବିଦୁରର ଆଗେ କହି। ଦୁର୍ଗତି ତାରଣ ପୁଣ୍ୟ ଭୀଷ୍ମ ନିବାରଣ କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ। ମୈତ୍ରେୟ ଉବାଚ ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ ଧ୍ରୁବର ଚରିତ ବିଷ୍ଣୁ ଭକ୍ତ ଜନହିତେ। ମୈତ୍ରେୟ ଆଗେ ପରାଶର ମୁନି କହି ବିଷ୍ଣୁ ଜନହିତେ ବୈଷ୍ଣବ ଭାବ ବହି। ପରମହଂସ ବିମାନେ ବୈକୁଣ୍ଠେ ଯାଆନ୍ତେ ବୈଷ୍ଣବ ଅଗ୍ରଣୀ ଶିବ କୁମାର ଅଗ୍ରତେ। ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା ଭାଷା ପ୍ରବନ୍ଧରେ ମୋହ ପ୍ରକାଶିବି ତାହା। ସାବଧାନେ ଦୃଢ଼ ଚିତ୍ତେ କର ଏଥେ ଭାବ ଏ ଦୃଢ଼ ବୋଇତେ ଭବ ବାରିଧି ତରିବ। ବିଷ୍ଣୁର ଆଦେଶେ ସୃଷ୍ଟି କାଲେ ପଦ୍ମଯୋନି ମୈଥୁନ ପ୍ରକାରେ ସେହି ଶିବ ଶକ୍ତି ଘେନି। ନିଜ କଲେ ବର ବ୍ରହ୍ମା ବେନି ଖଣ୍ଡ କଲେ ସ୍ୱୟଂଭୁବ ମନୁ ସତ ରୂପା ପ୍ରକାଶିଲେ। ମୈଥୁନ ବନ୍ଧେ ଉପଜାଇଲେ ପୁତ୍ର ବେନି ସୃଷ୍ଟି ଅଂଶ ହେତୁ ତିନି କନ୍ୟା ସଙ୍ଗେ ଘେନି। ପ୍ରିୟବ୍ରତ ଉତ୍ଥାନ ପାଦ ନାମ ଆଦ୍ୟର ସୁଗୁଣ ସ୍ୱରୂପ ରୂପେ ମୋହେ ତିନି ପୁର। କନ୍ୟା ଏକ ତହୁଁ ପ୍ରଜାପତିର ସମ୍ଭୂତ ଯେଣୁ ବ୍ରହ୍ମା ଭିଆଇ ସର୍ଜିଲା ଏ ଜଗତ। ସୃଷ୍ଟି ପୂର୍ବେ ଆନ ରୂପେ ବେନି ସହୋଦର ପ୍ରଜାବର୍ଗ ସଞ୍ଚିଲେ ସେ ଅନେକ ପ୍ରକାର। ଉତ୍ଥାନ ପାଦର ସେ ହୋଇଲେ ପତ୍ନୀ ବେନି ସୁରୁଚି ସୁନୀତି ଯେ ସୁନ୍ଦର ଗୁଣ ଘେନି। ସେ ବେନି ପତ୍ନୀଙ୍କ ମଧ୍ୟରେ ସୁରୁଚି ସୁପ୍ରିୟା
ଉତ୍ଥାନ ପାଦର ଚିତ୍ତେ ତାରି ବଡ଼ ଦୟା। ତାହାର ଉଦରେ ଯେଉଁ ବେନି ପୁତ୍ର ହୁଏ, ରୂପ ଗୁଣ ସୁନ୍ଦରରେ ଜଗତ୍ ଜନ ମୋହେ। ତାର ବଡ଼ ପ୍ରିୟ ଉତ୍ଥାନ ପାଦ ରାଜା, ଭୂଷଣ ବସନ ଆଦି କରି ତାଙ୍କୁ ପୂଜା। ନିତ୍ୟ ପ୍ରିୟବତୀ ସେ ନିମିଷେ ନ ଛାଡ଼ଇ, ପତ୍ନୀ ସୁତ ଭାବେ ସୌଗର୍ଭ ଭାବ ବହି। ସୁନୀତିୟ ପ୍ରିୟ ତାର ସୁତ ଧ୍ରୁବ ନାମ, ରୂପ ଗୁଣେ ସୁନ୍ଦର ମୋହିତ କୋଟି କାମ। ବେନି ସୁତ ବେନି ଧାତ୍ରୀ ଘେନିଥାନ୍ତି ନିତେ, ପିତାର ସମୀପେ ଦିଅନ୍ତି ରାଜ ସେବା ମତେ। ଏକ ଦିନେ ସୁରୁଚି ଉତ୍ତମ କର ଧରି, ନୃପତି ସମୀପେ ମିଲେ ପ୍ରିୟ ଭାବ କରି। ଉତ୍ତମକୁ କୋଲେ ଦେଇ ରହିଲା ଅନ୍ତରେ, ନୃପତି ସଭାର ମଧ୍ୟେ ପ୍ରିୟ ଭାବ ଭରେ। ଏମନ୍ତ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ, ରାଜାର ସମୀପେ ପ୍ରେମ ପୁତ୍ର ଭାବ ସଙ୍ଗେ। ଉତ୍ତମକୁ କୋଲେ ଦେଖି ଧ୍ରୁବ ସ୍ନେହ କଲା, ପିତା କୋଲେ ବସିବାକୁ ହସ୍ତ ପ୍ରଚାଲିଲା। ତାହା ଦେଖି କୋପ ଚିତ୍ତେ ସୁରୁଚି କହଇ, ଦୁର୍ଭାଗା ତନୟେ ତୋ ବଦନେ ଲାଜ ନାହିଁ। ଆରୋହଣ କରି ଲୋଡୁ ନୃପ ସିଂହାସନେ, ଯେ ଆସନ ସୁପୂଜିତ ଏ ତିନି ଭୁବନେ। ପୂର୍ବ ତପ ଫଲେ ଦେଖ ଉତ୍ତମ କୁମର, ନୃପ ବୀର୍ଯ୍ୟେ ଉପୂଜିଲା ମୋହର ଉଦର। ଏ ଯେ ନୃପ ସିଂହାସନେ ବସିବାକୁ ଏକଥା ବିଦିତ ଭଲେ ଜାଣନ୍ତି ତ୍ରିଲୋକ। ବିଷ୍ଣୁରେ କଠୋର ତପ ପୂର୍ବେ ଯେ କରଇ, ତପ ବଲେ ଲଭେ ସେ ଦୁର୍ଲଭ ନର ଦେହି। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ, କହଇ ବାଲକ ପୁତ୍ର ଶୁଣ ଏକ ଚିତ୍ତେ। ଯେଉଁ ତପେ ବସନ୍ତି ଯେ ଏ ରାଜ ଆସନେ, କୋଟି ତପେ ପାଇଛନ୍ତି ତାହା ରାଜା ମାନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ, ତେଣୁ ମୋ ଭାଗିନୀ ଗର୍ଭେ ଉପୂଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ, ଶୁଭାଶୁଭ ଫଳ ଅନୁମାନେ ଏ ପ୍ରମାଣ। ରାଜାର କୁମର ପଣେ ଏ ଜନ୍ମ ତୋହର, ନାନା ସୁଖ ଭୋଗେ ତୋର ନାହିଁ ଅଧିକାର। ଦେଖ ଏ କୁମର ମୋର ଗର୍ଭେ ଜାତ ହୋଇ, ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ। ନୃପାସନେ ବସିବାକୁ ଚିତ୍ତ ଯେବେ ତୋର, କିମ୍ବା ଜନ୍ମ ନ ଲଭିଲୁ ମୋହର ଗର୍ଭର। ଏମନ୍ତ ସଭାର ମଧ୍ୟେ ସୁରୁଚି ବଚନ, ଶୁଣି ଧ୍ରୁବ ଶୋକ ଚିତ୍ତେ ହୋଇଲା ମଉନ। ଅନ୍ତର୍ଗତେ କମ୍ପଇ ତାହାର ନିଜ ଦେଇ, ଅଧୋମୁଖେ ରହିଲା ଭୂମିକୁ ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କହେ ନୃପମଣି, ସଭା ମଧ୍ୟେ ଶୁଣି ସେ ସୁରୁଚି ଗର୍ଭବାଣୀ। ତାହାର ଗୌରବେ ଯେ ଯନ୍ତ୍ରିତ ଚିତ୍ତ ହୋଇ, ସଭା ମଧ୍ୟେ ଏକ ବାକ୍ୟ ନ ପାରଇ କହି। ଏମନ୍ତ ନୃପତି ଗୁଣ ଦେଖି ଧ୍ରୁବ ମନେ, ଧାତ୍ରୀ ସଙ୍ଗେ ନୃପ ଶୁନୁ ଗମିଲେ ଭୁବନେ। ମାର୍ଗେ ଯାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଶ, ସର୍ପ ପ୍ରାୟ ପୁଣ ପୁଣ ଛାଡ଼ଇ ନିଶ୍ୱାସ। ମାତାର ସନ୍ନିଧେ ଧ୍ରୁବ ନିଜ ପୁରେ ଯାଇ, ଅଶ୍ରୁ ବହେ ଲୋଚନୁ କମ୍ପଇ ନିଜ ଦେହି। ଅଶ୍ରୁ କଣ୍ଠ କୁଣ୍ଠିତ ବଚନେ ଗଦ ଗଦ, ନ ସ୍ଫୁରଇ ବାକ୍ୟ ମୁଖୁ ଦୁଃଖ ମନେ ଖେଦ। ଏମନ୍ତ ପୁତ୍ର ବଦନ ସୁନୀତିୟ ନାଇ,
ଛନ୍ନ ଚିତ୍ତେ ପଚାରିଲେ ଧାତ୍ରୀ ମୁଖ ଚାହିଁ। ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ, କିମ୍ପା ତୁ ରୋଦନ କରୁ ଅତି ମନସ୍ତାପେ। ମାତାର ବଚନ ଶୁଣି ନୃପତି ନନ୍ଦନ, ଊର୍ଦ୍ଧ୍ୱ ମୁଖେ ଚାହିଁ କହେ ବିକଲ ବଚନ। ଜନନୀ ଜାଣିଲେ ପୁତ୍ର ଅପମାନ ପାଇ, ପିତାର ସମୀପେ କିମ୍ପା ଅପମାନ ବହି। ମୁଖର ଲକ୍ଷ୍ମୀ ଏହାର ତ ନ ଦିଶେ ସୁନ୍ଦର, ଅତି ଦୁଃଖେ ବୁଡ଼ିଲା ଯେ ମୋହର କୁମର। ବେନି କରେ ଆକର୍ଷି ପୁତ୍ରକୁ କୋଲେ ଧରି, ମୂର୍ଧନି ଆଘ୍ରାଣ କରି ନିଶ୍ୱାସ ସଂହରି। ଅତି ମ୍ଳାନ ମୁଖ ଦେଖି ପୁନଃ ପୁନଃ କୋଲେ, ଉଦରେ ଲଗାଇ ପୁଛେ ଅତି ସ୍ନେହ ଭରେ। ମୁଖେ ଜଳ ସିଞ୍ଚି ସେ ବଦନ ପୋଛେ ଲୁହ, କିମ୍ପା ତୁ ରୋଦନ କରୁ ବେଗେ ବତ୍ସ କହ। ରାଜାର କୁମର ତୁ ଦୁର୍ଲଭ ପ୍ରାଣୀଙ୍କର, ସ୍ୱଭାବେ ସୁନ୍ଦର ଗୁଣ ନୀତି ମନୋହର। ତୋତେ ଶୋକ ଦେବାକୁ କେ ଅଛଇ ଜଗତେ, କିମ୍ପା ତୁ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ, ନିଶ୍ୱାସ କୁଣ୍ଠିତ ଅଶ୍ରୁ କର୍ଣ୍ଣ ପୂର୍ଣ୍ଣ ମନେ। ଶୁଣ ଗୋ ଜନନୀ କହୁଁ ତୋହର ଅଗ୍ରତେ, ରାଜା ମହାଦେଇ ଶୁମ୍ଭେ ବୋଲାଅ କେମନ୍ତେ। ସୁରୁଚି ପ୍ରାୟେ ତୁମକୁ ଜାଣନ୍ତି ଜଗତେ, ସେ ରାଜାରେ ପ୍ରିୟା ତୁମେ ଦୁର୍ଭାଗୀ କେମନ୍ତେ। କେଉଁ ମତେ ଉତ୍ତମ ବୋଲାଇ ତାର ପୁଅ, ମୁଁ ଅଧମ ମାତା ସତ ମତେ ତୁମେ କୁହ। ନୃପ ସିଂହାସନେ ବସିବାକୁ ବେନି ଭାଇ, ସେ କିମ୍ପା ହୋଇଲା ଯୋଗ୍ୟ ମତେ ଭୋଗ ନାହିଁ। ସେ କିମ୍ପା ତୁମ ଉତ୍ତମ ନାମ ବହିଲା ଜଗତେ, ତୋର ପୁଅ ହୋଇ ମୁହିଁ ଅଧମ କେମନ୍ତେ। ମୋହର ସୁକୃତ କିମ୍ପା ଏମନ୍ତ ହୋଇଲା, ଉତ୍ତମ ଉତ୍ତମ ସୁଖ କେମନ୍ତେ ପାଇଲା। ଏମନ୍ତ ପୁତ୍ର ବଚନ ଶୁଣି ନ ଶୁଣିତି, ପୁତ୍ରର ବିଚାର ପ୍ରଶ୍ନେ ଦୃଢ଼ତର ମତି। ସ୍ତବଦେ ରହି ନିଶ୍ୱାସ ଛାଡ଼େ ଧୀରେ ଧୀରେ, ଶିଶୁ କୋପ ଶାନ୍ତି ଅର୍ଥେ କହଇ ମଧୁରେ। ସ୍ୱଭାବେ ରାଜନୀତି ସେ କହେ ପୁତ୍ରେ ଚାହିଁ, କହିବି ସକଲ ମନୁ ଦୁଃଖ ଛାଡ଼ ତୁହି। ଜାଣିଲି ନୃପ ସମୀପେ ଅପମାନ କଥା, ଶୁଣ ରେ ସାଧୁ ନନ୍ଦନ ଛାଡ଼ି ମନୁ ବ୍ୟଥା। ତୁ ଯେତେ କହିଲୁ ବାବୁ ଏ ସତ୍ୟ ପ୍ରତ୍ୟକ୍ଷେ, ସୁରୁଚି ବଚନ ଶୁଣି ନୃପବର ପକ୍ଷେ। ସୁରୁଚି ସୌଭାଗ୍ୟ ସେଇ ରାଜପାଟ ରାଣୀ, ସର୍ବ ରାଜପତ୍ନୀଙ୍କର ଉପରେ ଶିରୋମଣି। ଜନ୍ମାନ୍ତରେ ଯେଣୁ ସେ ଅନେକ ତପ କଲା, ତପ ବଳେ ସ୍ୱାମୀର ସେ ସୁହାଗୀ ହୋଇଲା। ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ, ସେ ଫଲେ ଦୁର୍ଭାଗୀ ମୁହିଁ ରାଜପତ୍ନୀ ହୋଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା, ତପ ବଳେ ନୃପ ସିଂହାସନରେ ବସିଲା। ସୁରୁଚି ସୁଭାଗୀ ତପ ବଳେ ରାଜରାଣୀ, ସର୍ବପତ୍ନୀ ମଧ୍ୟ ସେ ବୋଲାଏ ଇଷ୍ଟରାଣୀ। ଉତ୍ତମ ଉତ୍ତମ ପୁତ୍ର ପୁଣ୍ୟତା ଉଦର, ଜନ୍ମିଲା ଉତ୍ତମ ସିଂହାସନେ ଅଧିକାର। ଶୁଣ ହେ କୁମର ମଣି ସ୍ଥିର କରି ମନ, ସାବଧାନ ହୋଇ ଶୁଣ ମୋହର ବଚନ। ଯେବା ଭାଗ୍ୟେ ପୁନର୍ଜନ୍ମେ ନାନା ତପ କରି, ନାନା ରୂପେ ଭୋଗ ଭୁଞ୍ଜେ ନାନା ଦେହ ଧରି। ଚନ୍ଦ୍ର ଜ୍ୟୋତି ପାଟ ଛତ୍ର ଚାମର ସಮೇତେ,
নৃপ সিংহাসনে বসে বাদ্যনাদ গীতে সিন্দুরে মণ্ডিত শির রাজবৃন্দ মেলে মনোগামী তুরঙ্গম চতুরঙ্গ বলে নানাদি ব্যাধি জীবনে জয় অসিত সীমা উত্তম সুজনে তার সুচিত মহিমা শুভ রাজ্যে রাজপদ লভে কণ্টক রাজা যশ গুণে পুরে ইহ পরলোক হরিহর চরণে সেবই নিত্য নিত্য দুঃখী জনଙ୍କର দয়া বহে হୃଦଗତ ନିର୍ମଳ ପବିତ୍ର ଜ୍ଞାନ ନିତ୍ୟ ଯାର ଚିତେ ସର୍ବଶାସ୍ତ୍ର ଅଭ୍ୟାସ କରଇ ଶୁଦ୍ଧ ଚିତେ ରିପୁରାଜ ବର୍ଗ ଜୟ ସତ୍ୟ ଗୁଣେ ମତି କାରୁଣ୍ୟ ସମ୍ପନ୍ନ ଦୃଷ୍ଟି ବାଣୀ ଶୁଦ୍ଧା କୃତି ସର୍ବଦା ନିଶ୍ଚଲେ ସଦ ଗୁରୁ ପାଦେ ଭକ୍ତି ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି ଉପାସନା ମନ ରୁଚି ଅଭୟ ବଚନ ସଭା ମଧ୍ୟ ସୁପଣ୍ଡିତ ଅତି ବିଦ୍ୟମାନ ପ୍ରଜାନ୍ତ ତାରଣ ମଧ୍ୟେ ଅତି ବୀରପଣ ইহ পরলোকে হুয়ে সুযশ স্মরণ বন্ধুবর্গে ধীরে পণে অনুব্রত রহে বাণিজ্য চতুর ভাব বাক্যে মন মোহে যোষিত প্রয়োগ মৃদু বচন ভাষিত ব্রাহ্মণ বিষয়ে চিত্ত ভজে সবিনীত স্বধর্মে জীবনে পোষে নিজ বৃত্তি রহি বৃদ্ধଙ୍କର ଭାବେ ସେ ସାତ୍ବିକ ମନ ଦେଇ ଭାଗୀରଥୀ ତୀରେ ବାସ ସୁତୀର୍ଥେ ମରଣ ଅର୍ଥି ଭୋଗୀ ଗଣେ ମୁଖ୍ୟ ଅତିଥି ତୋରଣ ବନ୍ଧୁଜନ ତୁଲେ ଭୋଗ করে সমতুলে ଦାନ ଦକ୍ଷ ଦିବସ ଯାହାର ଯାଇ ଭଲେ ନିଜ ବିଦ୍ୟା ବ୍ୟସନେ ବର୍ତ୍ତଇ ନିରନ୍ତରେ নিত্য সেবা করে তাত জননী পয়রে যশ ধর্ম নিরন্তরে সঞ্চে ধন প্রায় স্বর্গ অপবর্গ বুদ্ধি সর্বগুণ বহে নিত্য মিলে সাধু সঙ্গ মিত্র সর্বভূতে ইতিহাস পুরাণ আদি শুনে শুদ্ধ চিত্তে বিপদর কালে ধীর চিত্ত হই রহে সম্পদ আগমে ধীর গাত্রে বুদ্ধি বহে বিদ্যা পড়ি গভীর সাগর প্রায় রহে পাত্রে দান সম্পদে উদাস ভাব বহে যশ ধর্ম সঞ্চিবারে নিত্য করে মতি স্বর্গ মোক্ষ শুদ্ধ ফল স্বভাবে যে কীর্তি সাধু সঙ্গ মেলে দৃঢ় নিত্য করে আশা পিতৃ মাতৃ প্রায় জীব যেবে করে বাঞ্ছা ইতিহাস বাণী যেহু পুরাণ শ্রবণে উৎকণ্ঠ স্বভাব নিত্য বহে অনুক্ষণে বিপদ আগমে যে আপনে বঞ্চে দিন সম্পদর কালে ভাসে মধুর বচন গভীর বচন কহে বচন বিকাশে উত্তম উদার বুদ্ধি প্রায় উপদেশে সমদম মহত যে শরীরে ধরই এতে গুণ বহে যার পূর্ব ভাগ্য থাই এণু পূর্বে তোহর মোহর তপ নাহি এ জন্মে লোড়িলে পুত্র পাইবা তা কাহি মান অপমান যে ফলই কর্ম বলে ଏହା ଜାଣି ପ୍ରାଣୀ ଚିତ୍ତ ନ ରହେ ନିଶ୍ଚଲେ ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ ବିଧାତାର ବୋଲେ କର୍ମ ଅନ୍ୟଥା ନୁହଇ ଏଣୁ ତୁ ନ କରି ଶୋକ କର୍ମକୁ ଆଦର ମୋହର ବଚନ ପୁତ୍ରକୁ ପତୁ ନ ସହର ଏମନ୍ତ ମାତାର ବାକ୍ୟ ସାବଧାନେ ଶୁଣି ধ্রুব হি পণ্ডিত বাক্য মনে মনে গুণী
जननी बदन चाहिबेनी कर जोड़ी कहे सुप्रमोद वाक्य माता पादे पड़ी। ध्रुव उवाच कहि मधुर वाणी जननी गो शुण मोते तु बालक प्राय केबे हेन मन पवित्र मनुवंशरे जन्म जे मोहर उत्थान पादर बीजे तोहर उदर तुझे बोलू तपे सर्व संपद कारण तेणु कहुअछि तू ही स्थिर मने शुण संसार दुर्लभ पद जदि तपे पाई निगम दुर्गम बने साधिब मुहि एकमात्र आज्ञा मते दिय शुद्ध चित्ते आशीर्वाद दिय तप साधई मन्ते हेमंत निष्कार वाणी शुणी पुत्र मुखे सुनीति कपाले कर देई मन दुखे हेमंते ध्रुवर वाणी दृढ़ शुणी माता पुत्र मुख चाही मने कला गुरु चिंता बोलई मोहर गर्भु जात ए कुमर राजार आत्मा सम्भूते तेजे परखर क्षत्रिय स्वभाव बहे दुर्गम चरित तपोबल श्रवणे द्राविला अंतर्गत तेज विराजई देहे तप न पराये अवश्य गमिब तेपे तपे जानिली निश्चये एके बेहेन रहिब मोहर वचने न जानी मु उपदेश कहिली अज्ञाने ताहार सुंदर मुख न देखी सम्मुखे निमिष कोटिए जुग होइब प्रत्यक्षे कि बुद्धि उपाय करी केमन्ते रखिबी दुर्गम संकटु एवे केमन्ते बंचिबी हेमंत विचारी से पुत्रर मुख चाही कहि सुनीति मन दुखे खेद बही शुण पुत्र सावधाने मोहर वचन केवल अटु तु पुत्र राजार नंदन तोते आज्ञा देवारे मोहर शक्ति नाही तू तो 7 वर्ष सुकुमार तोर देही तथापि कहिबी शुण सावधान होई राजार भुवने अछि सपत्नी आयते राजार वाक्य निर्घाते मोहर चित्त दहे गिरिरु श्रविला प्राय अश्रुधार बहे एवे तोर वन गति शुणी मोर मन अधिके श्रवई से लोतक मुनयन नदी प्राय बहे भारी केबे हेन रहे कह पुत्र एवे मुकी करिबी उपाये स्वभावे मु एक पुत्री रायार भवने प्राण देह धरई तोहर दर्शने मोहर तु अंध जष्टि तोर पछे थाई बाड़ी हस्तु गले अंध केमन्ते बंचई पुत्र जन्म नहिलारु मोर मने व्यथा तोर प्राप्ति अर्थे केते पूजिली देवता कुछु चंद्रायण उपासीण व्रत कली से तपसाधन्ते पुत्र तोते मु पाइली तोर मुख चंद्रोदय देखी मोर मन समुद्रे तरंग प्राय उल्लोल नयन आनंदे पय जे पुरे मोर बेनिस्तन गलित हुई देखी तोहर बदन तोर मुख न देखी मोहर अंग तापे तत्क्षणे शीतल होए मिलिले समीपे मोहर हृदय तु निद्रित स्तन्यपाने वस्त्र आरोहित दुग्ध बोधित वदने तोहर शीतल वाक्य कन्ने सुहे जेबे स्वपत्नी वाक्य ताप हृदय न बाधे विलम्ब तोहर निद्रा देखी मोर चित्त
ପଦ୍ମଜନ୍ୟେ ଚାହୁଁ ଆଇ ସୂର୍ଯ୍ୟର ଉଦିତ। ବାଲକର ସଙ୍ଗେ କ୍ରୀଡ଼ା କରିବାର ଅର୍ଥେ ଗୃହରୁ ବାହାର ହୋଇ ମିଲୁ ଯେବେ ପଥେ। ତୋହର ବିଲମ୍ବେ ହୃଦେବେ ନିସ୍ତନ ମୋର ଉନ୍ମୁଖେ ଝରଇ ଜହ୍ନେ ମେଘ ଜଳଧାର। ତୁମର ତପସ୍ୟା ଅର୍ଥେ ଯେବେ ଯିବୁ ହଟେ ମୋର ପଞ୍ଚ ପ୍ରାଣ ଯେ ମିଳିବ କଣ୍ଠ ତଟେ। ଅତି ତାପେ ତାପିବି ଯେ ତୋହର ଗମନେ ଏକାନ୍ତ କୁମର ମଣି ଜନନୀ ବଚନେ। ବିଷ୍ଣୁର ପୟରେ ହୃଦେ କରି ନମସ୍କାର ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର। ଜନନୀର ମନ ଯେ ପୁତର ପଛେ ଗଲା ଚଲନ୍ତେ ରାଜାର ପୁରେ କେହି ନ ଦେଖିଲା। ବାଲକ ବାଲ ଆଦିତ୍ୟ ପ୍ରାୟେ ପଥେ ଯାନ୍ତେ ଅନୁକୂଳ ପବନ ବହିଲା ଅକସ୍ମାତେ। ପବନେ ଚଲିତ ବନଲତା ତରୁଗଣ ହସ୍ତ ପ୍ରସାରିଲା ପ୍ରାୟ କରନ୍ତି କଲ୍ୟାଣ। କାନନେ ପଶିଲେ ଧ୍ରୁବ ଗୋବିନ୍ଦ ସୁମରି ଜନନୀ ଚରଣେ ବେନି ହୃଦ ଗତେ ଧରି। ଭୂମି କି ଅନାଇ ଯେ ଅନେକ ଦୂର ଗଲା ଗଗନ କାନନ ରାଜପଥ ନ ଜାଣିଲା। ନଭ କ୍ଷୀଣ ତୃଷିତ ବାଧିତ ଦୁଃଖ ମନେ ବୃକ୍ଷ ମୂଳେ ବସିଲା ଆଦିତ୍ୟ ଅବସାନେ। ବାଲକ ଭାବଇ ମନେ ଦଶ ଦିଗ ଚାହିଁ କାହାକୁ ପୁଛିବି ମୋର ସଙ୍ଗେ କେହି ନାହିଁ। ବେନି ଚକ୍ଷୁ ବୁଜି ସେ କୃଷ୍ଣଙ୍କୁ ସୁମରଇ ବଣ ଜନ୍ତୁ ଭୟେ ଧ୍ରୁବ ପୁଣି ହିଁ ଅନାଇ। ତାର ପୂର୍ବ ତପ ବଲେ ସେ ଘୋର କାନନେ ସାୟଂକାଲେ ସମୀପେ ମିଳିଲେ ମୁନିମାନେ। ପର୍ବତ କାନନେ ଦ୍ରୁମ ଜଳ ଅଗ୍ନି ପଥେ ବାଲ ବୃଦ୍ଧ ବନିତା ଦୁର୍ବଳ ବ୍ୟାଧିଗ୍ରସ୍ତେ। ପୂର୍ବ ଭାଗ୍ୟ ଥିଲେ ପ୍ରାଣୀ ଦୁସ୍ତରୁ ତରନ୍ତି ଭାଗ୍ୟହୀନେ ଗୃହେ ଯତ୍ନ କରନ୍ତେ ମରନ୍ତି। ଦେଖ ତାର ଭାଗ୍ୟ ବଲ ସପ୍ତ ଋଷି ଗଣେ ସମୀପେ ମିଳିଲେ ଆସି ଭୟଙ୍କର ବନେ। ରାଜାର କୁମର ବା କାହିଁ ବନବାସ ଦୈବର ଘଟନ ଦେଖ ଧର୍ମର ବିଶ୍ୱାସ। ଏଣୁ ନିଜ କର୍ମକୁ କରିବ ନମସ୍କାର ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ଯାହାର ଯେ ଶୁଭାଶୁଭ ପୁଣ୍ୟ ଫଳ ଥାଇ ମନେ ନ କଳ୍ପିଲେ ଅକସ୍ମାତେ ସେ ମିଳଇ। ଭବିଷ୍ୟତର ଯୁବନ୍ଧେ କରି ଆକର୍ଷଣ ନାନା ସ୍ଥାନେ କରୁଥାଇ ଭବିଷ୍ୟ କାରଣ। ଶରୀର ସମ୍ପଦ ବିତ୍ତ ବିବିଧ ଚେଷ୍ଟିତ ତେଜୋ ବଳ ଉଦ୍ୟମ ସେ ସହାୟ ପ୍ରମଥ। ପୁଣ୍ୟ ବଳ ଥିଲେ ସେ ସମସ୍ତ ଫଳ ପାଇ ପୂର୍ବେ ନ ଅର୍ଜିଲେ ଲାଭ ନ ପାଇଟି କାହିଁ। ଚକ୍ଷୁ ମେଲି ଚାହାନ୍ତେ ଦେଖିଲା ମୁନିଗଣ ତେଜ ବିରାଜଇ ଜହ୍ନେ ସୂର୍ଯ୍ୟର କିରଣ। ଭାଗ୍ୟଜାତ ଆକ୍ରୋଶେ ମିଳିଲେ ସର୍ବମୁନି ଲଲାଟେ ତିଲକ ଦଣ୍ଡ ପ୍ରଭାକରେ ଘେନି। କୃଷ୍ଣାଜିନେ ପରିଧାନ ପବିତ୍ର ଉତ୍ତରୀ ଉନ୍ମଲ ଲୋଚନ ଅକ୍ଷସୂତ୍ର ଦଣ୍ଡଧାରୀ। ଅକସ୍ମାତେ ମିଳିଲେ ଅଗାଧ ନିରନିଧି ଆଦି ମାତା ଜାଣି ଜ୍ଞାନ ଗୁଣେ ଯେ ପ୍ରସିଦ୍ଧି। ଅମୃତ ବଚନ କି ବଦନେ ବରସନ୍ତି କ୍ଷୀର ନିଧି ମଧ୍ୟେ ହ୍ରାସ ପ୍ରାୟ ସେ ଦିଶନ୍ତି। ହେମନ୍ତ ମୁନିକି ଧ୍ରୁବ ସନ୍ନିଧିରେ ଦେଖି ସମ୍ଭ୍ରମ ଚିତ୍ତେ ଉଠିଲା ଆସନ ଉପେକ୍ଷି। କପାଳେ କର ସମ୍ପୁଟ ଦେଇ ଦୃଢ଼ ମନେ ମୁନିଙ୍କି ପ୍ରଣାମ କଲା ହରଷ ବଦନେ। ଆନନ୍ଦେ ମୁନିଙ୍କ ପାଦେ ଧ୍ରୁବ କର ଯୋଡ଼ି
କହଇ କୋମଳ ବାଣୀ ବିନୟ ଆଚରି। ଉତ୍ଥାନ ପାଦ ବୀଜରେ ସୁନୀତି ଉଦରେ, ଶରୀର ବହିଲି ମୋହି ଏ ଘର ସଂସାରେ। ଧ୍ରୁବ ନାମ ବୋଲାଇ ଧ୍ରୁବ ନାମ ମୋର, ନିର୍ମଳ ମାୟା ନଶେ ମୋହି ମନ୍ଦିରୁ ବାହାର। ଅନାଥ ହୋଇ ମିଳିଲି ଏ ଘର କାନନେ, ସନାଥ ହୋଇଲି ଏବେ ତୁମ ଦର୍ଶନେ। ନିରାଶ ଶରୀର ମୋର ଏଣେ କାର୍ଯ୍ୟ ନାହିଁ, ବଞ୍ଚିତ ହୋଇଲି ନୃପ ସିଂହାସନେ ମୋହି। ପୂର୍ବେ କୋଟି ଜନ୍ମେ ମୁଁ ନ କଲି ତପରାଶି, ଏବେ କଲି ଚିତ୍ତ ନୃପ ସିଂହାସନେ ବସି। ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ, ସ୍ଥିର ଭାବେ ମନ ମୋର ରହେ ଅନ୍ତର୍ଗତେ। ହେମନ୍ତ ଧ୍ରୁବର ବାଣୀ ଶୁଣି ମୁନି ଗଣେ, ତାର ମୁଖ ଚାହିଁ ସେ କହନ୍ତି ଜଣେ ଜଣେ। ସ୍ୱଭାବେ ମଧୁରା କୃତି ଦେଖି ତା ବଦନ, ସୁଧାରୁ ଅଧିକ କହେ ମଧୁର ବଚନ। ଅତି ଦୟା ଚିତ୍ତେ ବସି ଧ୍ରୁବର ସମୀପେ, ଦୟା ଚିତ୍ତେ ମୁନି ଏ ବୋଲନ୍ତି ଏକେ ଏକେ। ଆହେ ବାଲ ବିଶାଲାକ୍ଷ ମହିରାଜ ସୁତ, ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ। ନିବେଦନ କାରଣ ଆମ୍ଭର ଆଗେ କହ, ତୋର ବାକ୍ୟ ଆମକୁ ହିଁ ଲାଗିଲା ସନ୍ଦେହ। ସ୍ୱଭାବେ ବାଲକ ତୋର ଅର୍ଥ ଚିନ୍ତା ନାହିଁ, ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି। ଆଦି ବ୍ୟାଧି ନ ଦେଖୁ ତ ତୋହର ଶରୀରେ, ନିବେଦ୍ୟ କାରଣ କହ ଆମର ଆଗରେ। ଯୁବା କାଲେ ଭୋଗ ଯେବେ ନ ପାରନ୍ତି ନରେ, ସ୍ୱଭାବେ ବୈରାଗ୍ୟ ଜନ୍ମ ହୁଅଇ ଶରୀରେ। ସପ୍ତଦ୍ୱୀପ ମଧ୍ୟରେ ତୁ କୁମର ସ୍ୱଭାବେ, କି କାରଣେ କାନନେ ପଶିଲୁ ବାଲ ଭାବେ। ଯୁବା ନହୁ ବୁଦ୍ଧ ନହୁ ବ୍ୟାଧି ଦେହେ ନାହିଁ, ବାଲକାଳେ ଅରଣ୍ୟେ ପଶିଲୁ କାହିଁ ପାଇଁ। ହେମନ୍ତ ପ୍ରକାରେ ଶୁଣି ମୁନିଙ୍କ ବଚନ, ଗଦ ଗଦ ବାକ୍ୟେ କହେ ନୃପତି ନନ୍ଦନ। ଶୁଣ ହେ ସକଳ ବ୍ରହ୍ମ ମୁନି ଗଣ ଧୀରେ, ନିବେଦ୍ୟ କାରଣ କହେ ତୁମର ଛାମୁରେ। ରାଜସେବା ଅର୍ଥେ ମୋତେ ଜନନୀ ପେଶିଲା, ମୋର ଧାତ୍ରୀ ପିତା ଆଗେ ନେଇ ବସାଇଲା। ପିତାଙ୍କ ଚରଣେ ମୁଇଁ ନମସ୍କାର କରି, ଉଭା ହୋଇଅଛି ମୁଁ ଧାତ୍ରୀର ବସ୍ତ୍ର ଧରି। ମୋର ଭାଇ ଉତ୍ତମକୁ ଦେଖି ପିତା କଲେ, ମୁହିଁ ଧରିବାକୁ ଯାଇ ଧଇଲି ଅଞ୍ଚଳେ। ତାହା ଦେଖି ନ ସୁରୁଚି ମୋ ମାତା ସପତ୍ନୀ, ଅନେକ ଭର୍ସନା କଲା ସଉତୁଣୀ ଘେନି। ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବ, ଅନେକ ନିନ୍ଦିଲା ମୋତେ ନିନ୍ଦିତ ପ୍ରସ୍ତାବେ। ଅଭାଗିନୀ ଗର୍ଭୁ ହେଲା ଜନମ ମୋହର, ଦେଖ ଅତି ଭାଗ୍ୟବନ୍ତ ମୋହର କୁମର। ଏ ଗର୍ଭେ ଜନ୍ମିଲେ ନୃପ ସିଂହାସନ ପାଇ, ମୋର ଗର୍ଭେ କିମ୍ପା ଜନ୍ମି ନ ଲଭିଲୁ ତୁହି। ତୋହର ମାତାର ପୂର୍ବେ କିଛି ପୁଣ୍ୟ ନାହିଁ, ସେ ଗର୍ଭେ ଜନ୍ମିଲୁ ସୁଖ ଲଭିବୁ ତୁ କାହିଁ। ଦୁର୍ଭାଗୀର ପୁତ୍ର ତୋର ହୋଇ ନୃପ ସିଂହାସନେ, ତୋର ପୁଣ୍ୟ ନାହିଁ ଏବେ ବସିବୁ କେଶନେ। ହେମନ୍ତ ପ୍ରକାରେ ମୋର ମାତା ନିନ୍ଦା କଲା, ଧିକ ଧିକ ଜନ୍ମ ବୋଲି ବହୁ ଝିଙ୍କାସିଲା। ମୁଁ କାନ୍ଦି କାନ୍ଦି କହିଲି ନିଜ ଜନନୀ ଅଗ୍ରତେ, ତପ କରିବାକୁ ମାତା ଆଜ୍ଞା ଦେଲେ ମତେ। ବୋଇଲେ ସଂସାରେ ସାର ତପସ୍ୟା କରିନ, ଉଚ୍ଚ ନିଚେ ବାଧ୍ୟ ଦେଖ ସଂସାର ଧାରଣ। ନୃପ ସିଂହାସନେ ଯେବେ ବାଞ୍ଛା ଅଛି ତୋର,
ଏତେ ଏବେ ନର ଦେହେ ପୁତ୍ର ତପ ସିଦ୍ଧ କର। ହେମନ୍ତ ଜନନୀ ମୁଖ ଉପଦେଶ ପାଇ ତପ ସାଧ୍ୟ ଘୋର ବନେ ପ୍ରବେଶ ହେଲଇ। ନିବେଦନ କାରଣ କହିଲି ତୁମ ଆଗେ ପଶିବନେ ଭାଲଇ ମୋ ବାଲକ ସ୍ୱଭାବେ। ହେମନ୍ତ ଧ୍ରୁବର ବାକ୍ୟ ମୁନିଗଣ ଶୁଣି ଅନ୍ୟନରେ ଚାହିଁ ସେ କହନ୍ତି ମନେ ଗୁଣେ। ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ସୁସ୍ତର। ପୁଣି ଧ୍ରୁବ ମୁଖ ଚାହିଁ କହନ୍ତି ମଧୁର। ଆମର କି ସାଧ୍ୟ କର୍ମ ତୋର ଉପକାର ନିର୍ଣ୍ଣୟ କରିଣ କହ ଆମର ଆଗର। ତୋର ମନୋରଥ ଆମେ ଜାଣିବୁ କେମନ୍ତେ ଭ୍ରାନ୍ତି ଛାଡ଼ି କରି କହ ଆମର ଅଗ୍ରତେ। ଶୁଣିବା ବହୁନି ଜନେ ମୋର ମନୋରଥ ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ। ପିତାର ସମୀପେ ବସେ ନୃପ ସିଂହାସନେ ତାହାକୁ ମୋହର କିଛି ଆନ ନାହିଁ ମନେ। ତୁମେ ମତେ ସାହା ହୁଅ ଏ ଘୋର କାନନେ ଉପଦେଶ କୁହ ମୁନି ନିସ୍ତାରେ ଯେ ଶନେ। ଶରୀର ବାଲକ ମୋର ବୁଦ୍ଧି ବାଲ ନୁହେଁ କହିଲି ତୁମର ଆଗେ ଚିତ୍ତର ନିର୍ଣ୍ଣୟେ। ମୋର ମନ କହେ ତୁମେ ଶୁଣ ମୁନି ଗଣେ ଯେବେ ଅଭିମାନେ ମୁଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲୋଭି ନାହିଁ ଇନ୍ଦ୍ର ଆଦି ଦେବତାଙ୍କୁ ଗୋଚର ନୁହଇ। ତ୍ରିଲୋକ ଉପରେ ସର୍ବବନ୍ଦିତ ଯେ ସ୍ଥାନ ତହିଁ ବସିବି ନିଶ୍ଚିନ୍ତେ କଳ୍ପଇ ମୋ ମନ। ମୋର ପିତୃ ପିତାମହ ଯାହା ନ ପାଇଲେ କଳ୍ପ କଳ୍ପାନ୍ତରେ ଯାହା ନ ପାଇବେ ଭଲେ। ସେ ଭୁବନେ ଯେଉଁ ଭାବେ ବସିବଇ ମୋହି ତହିଁର ଉପାୟ ମତେ କହ ଭାବଗ୍ରାହୀ। ଧନ ରାଜ୍ୟ ମୋର ଭୋଗ ମୋର ପ୍ରୟୋଜନ ନାହିଁ ଏତେ କହି ମୁନିଙ୍କ ଚରଣେ ପ୍ରଣମଇ। ଧ୍ରୁବର ବଚନ ଶୁଣି ସର୍ବ ମୁନି ଗଣେ ଅନ୍ୟାନ୍ୟରେ ମିଲି ସେ କହନ୍ତି ତୋଷ ମନେ। ମରିଚି ଉବାଚ ଶୁଣ ହୋ ନୃପନନ୍ଦନ କହୁଁ ତୋର ଆଗେ ଯେ ସର୍ବ ବେଦ ପୁରାଣ ଶାସ୍ତ୍ର ଅନୁଭବେ। ବିଷ୍ଣୁର ଚରଣେ ସେବା ଯେ କରେ ନିଶ୍ଚୟେ ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବଙ୍କର ବର ଅନୁଭବେ ସରେ ବିଷ୍ଣୁର ପ୍ରସନ୍ନେ ଭୋଗ ଭୁଞ୍ଜେ ନିରନ୍ତରେ। ଅତ୍ରିରୁବାଚ ଅତ୍ରି କହେ ଶୁଣ ବାବୁ ସୁନୀତି କୁମର ନାରାୟଣ ସନ୍ତ ସେ ନିର୍ମଳ ତପ କର। ସେ ନାରାୟଣ ପ୍ରଭୁ ଯାହାକୁ ତୋଷ ହୋଇ ମନର ବାଞ୍ଛାକୁ ସେ ଅଧିକେ ଫଳ ପାଇ। ଅକ୍ଷୟ ସ୍ଥାନରେ ତୁହ ପାଅ ଅଧିକାର ବିଘ୍ନ କରି ନ ପାରନ୍ତି ଶିବ ସିଦ୍ଧ ସୁର। ଏ ସତ୍ୟ ବଚନ ମୋର କର ହରି ଧ୍ୟାନ ଅଳ୍ପ ଦିନେ ଲଭିବୁ ଅକ୍ଷୟ ଦିବ୍ୟ ସ୍ଥାନ। ଅଙ୍ଗିରା ଉବାଚ ଅଙ୍ଗିରା କହନ୍ତି ଶୁଣ ନୃପତି କୁମର ଭାବେଣ ଗୋବିନ୍ଦଙ୍କର ଚରଣେ ଆଶ୍ରୟ କର। ବିଶ୍ୱ ବାହ୍ୟ ଅଭ୍ୟନ୍ତରେ ଯାହାର ନିବାସ ଆତ୍ମା ରୂପେ ସର୍ବଭୂତେ ଯାହାର ଆବାସ। ଅଗ୍ରସ୍ଥାନେ ବସିବାକୁ ଇଚ୍ଛା ଯେବେ ତୋର ସର୍ବଭାବେ ବିଷ୍ଣୁର ଚରଣେ ଆଶା କର। ପୁଲହ ଉବାଚ ପରଂ ବ୍ରହ୍ମ ବ୍ରହ୍ମଧାମ ପରାପର ନାହିଁ ବିଶ୍ୱ ବାହ୍ୟ ଅଭ୍ୟନ୍ତରେ ଯାର ବିଶ୍ୱ ଦେହି। ସେ ହରି ଚରଣେ ଆଶ୍ରୟ କର ଦୃଢ଼ ଚିତ୍ତେ ତ୍ରୈଲୋକ୍ୟ ଦୁର୍ଲଭ ସ୍ଥାନ ଲଭିବୁ ଯେ ମନ୍ତେ। କ୍ରତୁରୁବାଚ କ୍ରତୁ କହେ ଶୁଣ ବୀର ମୋହର ବଚନ ଯେ ଯଜ୍ଞ ପୁରୁଷ ଭୁଞ୍ଜେ ଏ ତିନି ଭୁବନ।
ଯାହାର ପ୍ରସନ୍ନେ ସେ ଦୁର୍ଲଭ ଲୋଭେ ପ୍ରାଣୀ। ମୁହ୍ୟା ଜାଣ ଏ ସର୍ବଶାସ୍ତ୍ର ପରିମାଣି। ପୁଲସ୍ତ୍ୟ ଉବାଚ ପୁଲସ୍ତ୍ୟ କହନ୍ତି ଧ୍ରୁବ ଶୁଣ ଏକ ଚିତ୍ତେ। ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲୋଭିବୁ ଯେ ମନ୍ତେ। ଘୋର ତପେ ବିଷ୍ଣୁର ଚରଣେ ଆଶ୍ରା କର। ଦୁର୍ଲଭ ଆସନେ ବସି ଭୁଞ୍ଜ ଭୋଗ ସାର। ବଶିଷ୍ଠ ଉବାଚ ବଶିଷ୍ଠ କହନ୍ତି ଶୁଣ ନୃପତି ନନ୍ଦନ। ତପୋବଲେ ବାସୁଦେବ କର ଦୃଢ଼େ ଧ୍ୟାନ। ପରମ କୈବଲ୍ୟ ଦାତା ପ୍ରଭୁ ଚକ୍ରଧର। ତାହାର ପ୍ରସନ୍ନେ କି ଦୁର୍ଲଭ ଅଗୋଚର। ଧ୍ରୁବ ଉବାଚ ଶୁଣିବେନି କର ଧ୍ରୁବ ଶିରେ ଦେଇ ତୋଷେ। ପୁନଃ ପୁନଃ ପ୍ରମିଳା ଭକ୍ତିର ବିଶ୍ୱାସେ। ତୁମ ଉପଦେଶେ ଯେବେ ହରିଙ୍କୁ ଭଜିବି। ତୁମ ଉପଦେଶେ ଯେବେ ହରିଙ୍କୁ ଭଜିବି। ଉପାୟ କହିବା ମୋତେ କେମନ୍ତେ ପାଇବି। ସାଂଖ୍ୟ ଯୋଗେ କିବା ଜପ ତପ ମନ୍ତ୍ର ଧ୍ୟାନେ। ପ୍ରାଣାୟାମ ବୋଲେ କିବା ନିଶ୍ଚଳ ଆସନେ। କେମନ୍ତେ ପାଇବି ଅଳ୍ପ ଦିନେ ତପ କରି। ସ୍ୱଭାବେ ବାଲକ ମୁହିଁ ଦୁଃଖୀ ଦୁରାଚାରୀ। ଯେ ଆରାଧନେ ଭଜିବି ହରିଙ୍କ ଚରଣ। ପ୍ରସନ୍ନେ ବଦନେ ମୋତେ କୁହ ମୁନିଗଣ। ଋଷିଗଣ ଏମନ୍ତ ବାଲକ ବାକ୍ୟ ଶୁଣି। ସପ୍ତ ଋଷିଗଣେ ଏକ ଚିତ୍ତେ ପରିମାଣି। ଋଷୟ ଉବାଚ କହନ୍ତି ହେ ଧ୍ରୁବ ଶୁଣ ନିର୍ବାଣ ପ୍ରକାର। ଯେଉଁ ଆରାଧନେ ଭବୁ ନିସ୍ତରନ୍ତି ନର। ପ୍ରତ୍ୟହର ବିଷୟ ବୋଲେ ସେ ଇନ୍ଦ୍ରିୟ ଗଣ। ବାହାର ଭିତରେ ମନେ କରନ୍ତି ଗମନ। ଇନ୍ଦ୍ରିଙ୍କ ବିଷୟ ମନ ନିଶ୍ଚଲେ ନିରୋଧି। ଗୁରୁ ବାକ୍ୟ ସାଧନ ବିଧାନ ଏ ପ୍ରସିଦ୍ଧି। ଜାଗ୍ରତେ ସ୍ୱପ୍ନ ମଧ୍ୟରେ ତୁରୀୟ ଭୂମି ସ୍ଥାନେ। ପଞ୍ଚ ପ୍ରାଣ ନିରୋଧନ କର ତତ୍ତ୍ୱଜ୍ଞାନେ। ବାହ୍ୟ ଅନ୍ତେ ଜଳ ଘଟେ ଗଗନ ଯେ ସନେ। ସେହି ଭାବେ ସର୍ବ ଘଟେ ଦେଖି ଦିବ୍ୟ ଜ୍ଞାନେ। ନାଭି ଚକ୍ର ଊର୍ଦ୍ଧ୍ୱେ ଦେଖ ଦଶ ହିଁ ଅଙ୍ଗୁଲେ। ପୀତବର୍ଣ୍ଣ ପ୍ରାୟେ ଦିଶେ ହୃଦୟ କମଳେ। ଦ୍ୱାଦଶ ପାଖୁଡ଼ା ମଧ୍ୟରେ ଷୋଡ଼ଶେ କେଶର। ଅଗ୍ନି ଚନ୍ଦ୍ର ସୂର୍ଯ୍ୟ ଦିଶେ ମଣ୍ଡଳ ଆକାର। ତାର ମଧ୍ୟ ଧ୍ୟାନ କରି ଚିନ୍ତର ଦିବ୍ୟ ରୂପ। ସର୍ବଭୂତାଶ୍ରୟ ଯେ ପୁରୁଷୋତ୍ତମ କଳ୍ପ। ସେହି ସ୍ଥାନେ ବସ ତୁ ଆସନ ଦୃଢ଼ କରି। ନାରାୟଣ ମନ୍ତ୍ର ଜପ ତୁ ହୃଦେ ଧରି। ଏହି ମନ୍ତ୍ର ପୂର୍ବେ ଜପି ସ୍ୱୟଂଭୁବ ମନୁ। ସୃଷ୍ଟି ହେତୁ ସାଧ୍ୟ କଲା ବ୍ରହ୍ମ ନିଜ ତନୁ। ସାଧୁ ଜନେ ଏହି ଭାବେ କର ଦୃଢ଼ ଚିତ୍ତ। ସଂସାର ନିସ୍ତାରେ କହେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥସ୍କନ୍ଧେ ଧ୍ରୁବ ଚରିତେ ନାମ ଅଷ୍ଟମୋऽଧ୍ୟାୟः।